ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ସାରା ଦେଶରେ ହର୍ଷୋଲ୍ଲାସର ସହ ଆନନ୍ଦ ଓ ଆଲୋକର ପର୍ବ ଦୀପାବଳି ପାଳିତ। ଦେଶବାସୀଙ୍କୁ ଦୀପାବଳି ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କାର୍ଗିଲରେ ଭାରତୀୟ ସେନାଙ୍କ ସହ ଦୀପାବଳି ପାଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯବାନଙ୍କୁ ଖୁଆଇଲେ ମିଠା, ଯବାନମାନଙ୍କୁ ଦେଲେ ଉଦ୍ବୋଧନ। ଆମ ସେନାଙ୍କ ପାଖରେ ରହିଛି ସାମର୍ଥ୍ୟ ଓ ସଫଳ ରଣନୀତି। ସାରା ବିଶ୍ୱରେ ଏବେ ବଢିଛି ଭାରତର ସମ୍ମାନ। ପ୍ରତିରକ୍ଷା ସାମଗ୍ରୀ ରପ୍ତାନୀରେ ଭାରତ କରୁଛି ଅଗ୍ରଗତି। ଭାରତ ଅଜର ଅମର। ବାତ୍ୟା ସିତ୍ରଙ୍ଗ ବାଂଲାଦେଶ ମୁହାଁ। ବାତ୍ୟା ସମ୍ଭାବନା ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗରେ ସତର୍କତା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ବିଭିନ୍ନ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ। ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। କେରଳର ରାଜ୍ୟପାଳ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ପୁଣି ତେଜିଲା ବିବାଦ। 9 ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଇସ୍ତଫା ଦେବା ପାଇଁ ରାଜ୍ୟପାଳ ଆରିଫ ମହମ୍ମଦ ଖାଁଙ୍କ ନିର୍ଦ୍ଦେଶ। କୁଳପତିମାନେ ହାଇକୋର୍ଟର ଦ୍ୱାରସ୍ଥ। କୁଳପତି ନିଯୁକ୍ତି ପାଇଁ ରାଜ୍ୟପାଳଙ୍କର କ୍ଷମତା ରହିଛି ବୋଲି କହିଲେ ଆରିଫ। ରାଜ୍ୟପାଳଙ୍କୁ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ। ପଞ୍ଜାବରେ ଅପରାଧୀଙ୍କ ବିରୋଧରେ ଅଭିଯାନ। 4 କୁଖ୍ୟାତ ଗ୍ୟାଙ୍ଗଷ୍ଟରଙ୍କୁ ଗିରଫ କଲା ପୋଲିସ। ବିଦେଶୀ ନିର୍ମିତ ଅସ୍ତ୍ର ଜବତ। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। କର୍ଣ୍ଣାଟକରେ ବଢିଲା ଆରକ୍ଷଣ। ତପସିଲଭୁକ୍ତ ଜାତିଙ୍କ ପାଇଁ ସଂରକ୍ଷଣ 5-7% ଓ ଜନଜାତିଙ୍କ ପାଇଁ 15-17% ବୃଦ୍ଧି କଲେ ରାଜ୍ୟ ସରକାର। ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ଭାରତୀୟ ବଂଶୋଦ୍ଭବ ରିଷି ସନକ। ପ୍ରତିଦ୍ୱନ୍ଦ୍ୱିତାରୁ ଓହରିଲେ ବୋରିସ ଜନସନ। ସନକଙ୍କୁ ସମର୍ଥନ କଲେ 147 କନଜରଭେଟିଭ ସାଂସଦ। ସଂକ୍ଷେପରେ ରାଜ୍ୟ ଖବର। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାର ସ୍ୱାମୀ ଜଗବନ୍ଧୁର ଆର୍ଥିକ କାରବାର ସମ୍ପର୍କରେ ତଦନ୍ତ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟ ସମ୍ପର୍କରେ ହେବ ଖୋଳତାଡ। ପୋଲିସକୁ ଏତଲାର ନକଲ ମାଗିଲା ଇଡି। ପ୍ରକୃତି ନୈବ ମୁଚ୍ଛତେ। ହାଇଟେକ୍ ଲୁଟେରା ସଞ୍ଜୟ ନିଶକଙ୍କୁ ଗିରଫ କଲା କମିଶନରେଟ ପୋଲିସ। ବିବିଏ ଛାତ୍ର ନିଶକଙ୍କ ନାମରେ ରହିଛି 18 ମାମଲା। ଜବତ ହେଲା ଲ୍ୟାପଟପ, 450 ସୁନା ଓ 650 ରୂପା ଅଳଙ୍କାର। ଅଳଙ୍କାର ସହ ଚୋରି କରୁଥିଲା ମହିଳାଙ୍କ ଅନ୍ତଃବସ୍ତ୍ର। ଧାମନଗର ଉପନିର୍ବାଚନ ପାଇଁ ଘମାଘୋଟ ପ୍ରଚାର। 26 ପ୍ରଚାର ଚଳାଇବେ ବିଭିନ୍ନ ଦଳର ବରିଷ୍ଠ ନେତା। ମଇଦାନକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ 3 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ। 26 ପ୍ରଚାର କରିବେ ପିସିସି ସଭାପତି। ବାଂଲାଦେଶ ଆଡକୁ ମୁହାଁଇଛି ବାତ୍ୟା ସିତ୍ରଙ୍ଗ। ମଙ୍ଗଳବାର ସକାଳେ କରିବ ଲ୍ୟାଣ୍ଡଫଲ। ପ୍ରଭାବରେ ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡା ଜିଲ୍ଲାରେ ହୋଇପାରେ ବର୍ଷା, ସୂଚନା ଦେଲା ପାଣିପାଗ ବିଭାଗ। ସମଗ୍ର ରାଜ୍ୟରେ କାଳୀପୂଜା। କଟକ, ଭଦ୍ରକ, କେନ୍ଦୁଝର, ବ୍ରହ୍ମପୁର ଓ ରାଉରକେଲା ଉତ୍ସବ ମୁଖର। ପୀଠ ମାନଙ୍କରେ ଶ୍ୟାମା କାଳୀ ପୂଜା। ସୁସଜ୍ଜିତ ପୂଜା ମଣ୍ଡପରେ ପୂଜା ପାଇଲେ ମହାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି। ପିପିଲି ପୁଣି ଅଶାନ୍ତ। ଏନ୍ଏସି ହନୁମାନ ମନ୍ଦିର ନିକଟରେ ଫୁଟିଲା ବୋମା ଓ ଗୁଳି, ଯୁବକ ଗୁରୁତର, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପୋଲିସର ତନାଘନା ତଦନ୍ତ। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ସନ୍ଦେହ। ରାଜ୍ୟରୁ ମ୍ୟାଲେରିଆ ନିରାକରଣ ପାଇଁ ଜାରି ରହିବ ଦମନ ଅଭିଯାନ। 2030 ସୁଦ୍ଧା ରାଜ୍ୟରୁ ମ୍ୟାଲେରିଆ ସମ୍ପୂର୍ଣ୍ଣ ନିରାକରଣ ପାଇଁ ଯୋଜନା। 21 ଜିଲ୍ଲାରେ ସ୍ୱତନ୍ତ୍ର ଅଭିଯାନ ନେଇ ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଦୀପାବଳିର ଦିନକ ପୂର୍ବରୁ ଶ୍ରୀକ୍ଷେତ୍ରରେ ଏ ବର୍ଷ ପାଳନ କରାଯାଇଛି ଦୀପାବଳି ପର୍ବ। କରୋନା କଟକଣା ପ୍ରତ୍ୟାହୃତ ହୋଇଥିବାରୁ ଭକ୍ତମାନେ ଉଲ୍ଲାସର ସହ ଆନନ୍ଦ ଓ ଆଲୋକର ପର୍ବ ଦୀପାବଳି ପାଳନ କରିଛନ୍ତି। 2 ପରେ ବହିରାଗତ ଭକ୍ତମାନଙ୍କୁ ପୟାଶ୍ରାଦ୍ଧ ଦେବା ସହ କାଉଁରିଆ ଜାଳି ବଡ଼ବଡ଼ୁଆ ଡାକିବାର ସୁଯୋଗ ମିଳିଛି। ଦୀପାବଳି ଉପଲକ୍ଷେ ସୋମବାର ଦିନ ଶ୍ରୀକ୍ଷେତ୍ର ହୋଇ ଉଠିଥିଲା ଲୋକାରଣ୍ୟ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧ ଦେବା ସହ କାଉଁରିଆ ଜାଳି ବଡ଼ବଡ଼ୁଆ ଡାକିବା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଭକ୍ତ ସମବେତ ହୋଇଥିଲେ। ବିଶେଷତଃ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରୁ ଶ୍ରଦ୍ଧାଳୁମାନଙ୍କ ସ୍ରୋତ ଛୁଟିଥିଲା। ବଡ଼ଦାଣ୍ଡ, ମହୋଦଧି ଓ ବିଭିନ୍ନ ତୀର୍ଥ ପୁଷ୍କରିଣୀ ତଟରେ ଶ୍ରଦ୍ଧା ଓ ସମର୍ପଣର ଭାବ ନେଇ ଲୋକମାନେ ପୟାଶ୍ରାଦ୍ଧ ଦେଇଥିଲେ। ସିଂହଦ୍ୱାର ସମ୍ମୁଖରେ ଡକାଯାଇଥିଲା ବଡ଼ବଡ଼ୁଆ। ରବିବାର ରାତିରୁ କାଉଁରିଆ ଜାଳିବା ପାଇଁ ସହରକୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ସ୍ରୋତ ଛୁଟିଥିଲା। ବହୁ ଶ୍ରଦ୍ଧାଳୁ ଶ୍ୱେତଗଙ୍ଗା, ନରେନ୍ଦ୍ର ଓ ଅନ୍ୟାନ୍ୟ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ପୁରୋହିତମାନଙ୍କ ମାଧ୍ୟମରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ଦାନ କରିଥିଲେ। ଉତ୍ତରଦ୍ୱାର ଅଞ୍ଚଳରେ ପୟାଶ୍ରାଦ୍ଧ କରିବା ପାଇଁ ଜମିଥିଲା ଶ୍ରଦ୍ଧାଳୁମାନଙ୍କ ଭିଡ଼।
पयाश्राद्ध करिबा परे श्रद्धालु माने ज्वलंत कावरिया जाली पितृपुरुषंको आलोकर पथ प्रदर्शन करथिले। बड़बड़ुआ हो अंधारे आसी आलुअरे जाओ, गंगा जाओ, गया जाओ, महाप्रसाद खाई बाईश पहाज रे गड़ गड़ उठा ध्वनि रे मुखरित हो उठिला गगन पवन। किछि श्रद्धालु कावरिया जालिबा सह बाण फुटाइथिले। सिंहद्वार अंचल हो उठिला धूममय। सूचना योग्य जे दिवंगत आत्मा माने महालया ठारु दीपावली अमावस्या पर्यंत मर्त्य लोकर अवस्थान करिथांती। एहि अवसर रे दश देवता क्रतु, दक्ष, वसु, सत्य, काल, काम, धुरी, लोचन, पुरुरोबा, माद्रव, सप्तऋषि सनंद, सौनक, सनातन, कपिल, आसुरी, बोडु एवं पंच शिख तथा पिता, पितामह, प्रपितामह, माता, मातामही ओ प्रपितामही को उद्देश्य रे श्राद्ध करा जाय थाए। दीपावली अमावस्या रे मर्त्य को आसीथिबा दिवंगत आत्मा माने पुनश्च पितृलोक को प्रत्यावर्तन करिथांती बोली हिंदू मानक मध्य रे विश्वास रहिछि। पयाश्राद्ध ओ बड़बड़ुआ डाक परिप्रेक्षी रे सिंहद्वार तथा एहार पार्श्ववर्ती अंचल रे व्यवसायी माने कावड़िया ओ श्राद्ध सरंजाम रो पसरा मिलिथिले। नड़िया, कदळी, कंदमूल, आखु ओ विभिन्न फलमूल रो टुकड़ा सांग को कई फूल आदि श्राद्ध सरंजाम बिक्री करा जाउथिला। बहु फूल दोकानी मध्य फूल बिक्री करथुवा देखा जाइथिला। कावड़िया बिड़ा आगरे कई फूल सांग को अगाड़ी ओ विभिन्न गछर पत्र बंधा जाइथिला। पयाश्राद्ध ओ बड़बड़ुआ डाकिबा परे बहु भक्त श्रीमंदिर को जाई चतुर्धामूर्ति दर्शन करथिले। दिन तमाम सिंहद्वार श्रीमंदिर चतुर्पार्श्व ओ मंदिर बेढ़ भक्त मानक भिड़ लागि रहिथिला। शांति श्रृंखला रक्षा ओ श्रृंखलित दर्शन पाई बहु संख्यक पुलिस मुतयन होइथिले। सिंहद्वार निकट रे अग्निशम विभाग दमकल प्रस्तुत हो रहिथिला। एथिसहित पानी टैंकर ओ आंबुलांस गाड़ी मध्य रखा जाइथिला। सिंहद्वार ओ बड़दाण्ड छड़ा समुद्रकूल मध्य श्रद्धालु मानक द्वारा लोकारण्य होइ पड़िथिला। संध्या नइबा मात्रे गुहांगन मानकरे जळी उठिथिला माटीर प्रदीप। गृहस्थ माने दीपजाळी ओ आतशबाजी फुटाई दीपावली पालन करथिले। उज्ज्वल आलोकर उद्भासित होइ उठिथिला समग्र सहर। उभय घर ओ व्यवसाय प्रतिष्ठान मानकरे दीप जळा जाइथिला। व्यवसाय प्रतिष्ठान गुडीकु सुंदर साजसज्जा करा दिबा सह रंगीन आलोकमालारे सज्जित करा जाइथिला। हविष्याली मानू सोमवार दिन साल बंटन करवती निवास समेत पांचटी हविष्याली केन्द्र रे जिलापाल समर्थ वर्मा साल बंटन कर। सूचना योग्य जे चलित वर्ष हविष्याली केन्द्र उद्घाटन और हविष्याली मान शुभेच्छा जनाइबा अवसर में मुख्यमंत्री नवीन पटनायक हविष्याली केन्द्र मानक रहुवा समस्त हविष्याली को गोटे लेखाएं साल प्रदान घोषणा करते। तदनुजाई वृंदावती निवास, अक्षय पत्र फाउंडेशन, बगला धर्मशाला, बागेड़िया धर्मशाला और मोचीसाई कल्याण मंडप रहुवा हविष्याली मान साल प्रदान कर। यह अवसर में जिलापाल हविष्याली मान सुविधा असुविधा पचारि बुझिथिले। हविष्याली मैंने से मानक प्रतिक्रिया रे समस्त व्यवस्था उत्तम और श्रृंखलित बोली मतव्यक्त करने संगे संगे हुलहुली और करताली माध्यम रे सरकार और जिला प्रशासन को धन्यवाद तथा आशीर्वाद प्रदान करथिले। बगला धर्मशाला रहुथुवा चंचला साथुआ नामनी जने हविष्याली समस्त व्यवस्था को प्रशंसा करी स्वरचित कविता पाठ करथिले। पूर्वरु समस्त हविष्याली को कंबल मध्य बंटन करा जायथिला। एक कार्यक्रम रे अतिरिक्त जिलापाल प्रशासन प्रदीप कुमार साहू, अतिरिक्त जिलापाल प्रोटोकॉल दिलीप कुमार महापात्र, उपजिलापाल भवतारण साहू, पौरपालिकार निर्वाही अधिकारी सरोज कुमार स्वाई, पूर्त विभाग अधीक्षण जंत्री अजित कुमार महापात्र, डेप्युटी कलेक्टर जितेंद्र कुमार पात्र, प्रशांत कुमार जेना, रंजन कुमार बेहरा, राकेश कुमार पंडा, अतिरिक्त पौर निर्वाही अधिकारी मनोज कुमार बेहरा, आरटीओ रवीन पटनायक, जिला सूचना लोक संपर्क अधिकारी संतोष कुमार सेठी, जिला क्रीड़ा अधिकारी चंदन कुमार साहू, शिशु सुरक्षा अधिकारी मनोज कुमार त्रिपाठी प्रमुख जोग देथिले। जिलापाल, अतिरिक्त जिलापाल, उपजिलापाल अंतेवासी मानक मिष्टान बंटन करथिले। आपण मानको स्वागत करुछि नायक बीच रिसोर्ट वर्ल्ड कप 83 रेस्टोरेंट। क्रिकेट स्टार और फील्डर चित्र रे सज्जित अंतरंग परिवेश संपन्न एक यूनिक फैमिली रेस्टोरेंट। देशी और विदेशी स्वादिष्ट खाद्यर संभार इंडियन, साउथ इंडियन, कंटिनेंटल, तंदूर,
ଚାଇନିଜ ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାଇଟ୍ ବିଚ୍ ରିସର୍ଟ, ସି ବିଚ୍, ବାଙ୍କି ମୁହାଣ, ପୁରୀ। ଫୋନ ନମ୍ବର 06752255382553822553384। दर्शक बंधु आपण प्रतिध्वनि कार्यक्रम देखिले। केवल नेटवर्क ओ यूट्यूब रे प्रसारित हेउछि आमर कार्यक्रम। आम कार्यक्रम संपर्क रे आपणक मतामत देबा सह लाइक, शेयर ओ सब्सक्राइब करबाको अनुरोध। ଖଣ୍ଡା ଓ ଅନ୍ୟାନ୍ୟ ମାରଣାସ୍ତ୍ରରେ ସଜ୍ଜିତ ହୋଇ ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ବେଳେ କୁମ୍ଭାରପଡ଼ା ଥାନା ପୋଲିସ ଅତର୍କିତ ଚଢ଼ାଉ କରି 4 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ଲୁହାଛଡ଼, ଗୋଟିଏ ଖଣ୍ଡା, 2ଟି ବୋମା ଆଦି ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସମୁଦ୍ରକୂଳ ଥାନା ଅଧୀନସ୍ଥ ରେଲୱେ କଲୋନୀର ବନ୍ଧୁଆ ନାୟକଙ୍କ ପୁଅ ଅନିଲ ନାୟକ ବୟସ 24, କୁମ୍ଭାରପଡ଼ା ଥାନା ବାଲି ଉପରର ଦୁଃଖୀଶ୍ୟାମ ଦାସଙ୍କ ପୁଅ ଶଙ୍କର ଦାସ ଓରଫ ଟେରୁ ବୟସ 28, ସମୁଦ୍ରକୂଳ ଥାନା ପେଣ୍ଠକଟା ଧୋବାଖାଲର ସ୍ୱର୍ଗତ ଅଶୋକ ସାହୁଙ୍କ ପୁଅ ନବୀନ ସାହୁ ବୟସ 22 ଓ କୁମ୍ଭାରପଡ଼ା ଥାନା ରାମଚଣ୍ଡୀ ସାହି ଶନି ମନ୍ଦିର ନିକଟର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପୁଅ ସୋମନାଥ ସ୍ୱାଇଁ ବୟସ 27। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ଦିବ୍ୟରଞ୍ଜନ ପଣ୍ଡା, ଏଏସ୍ଆଇ ଅଜିତ କୁମାର ବିଶ୍ୱାଳ, ହାବିଲଦାର ଲିଙ୍ଗରାଜ ଜେନା ଓ ଜେ କେ ବରାଳ, କନେଷ୍ଟବଳ ଚନ୍ଦ୍ର ମୁଣ୍ଡା ଏବଂ ହୋମଗାର୍ଡ ଅଞ୍ଜନ ପ୍ରଧାନ ରାତ୍ରିକାଳୀନ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ପ୍ରାୟ 5 ଜଣ ଦୁର୍ବୃତ୍ତ ନରେନ୍ଦ୍ରକୋଣ ଦେବୀଘାଟ ନିକଟରେ ଏକ ଅଟୋରିକ୍ସାରେ ବସି ଡକାୟତି ପାଇଁ ପ୍ରସ୍ତୁତ ହେଉଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ରାତି ପ୍ରାୟ 2:30 ବେଳେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି 4 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଓ ବୋମା ଜବତ କରିବାରେ ସଫଳ ହୋଇଥିଲେ। ଏ ସଂକ୍ରାନ୍ତରେ ଆଇପିସିର 399, 402, ଅସ୍ତ୍ରଶସ୍ତ୍ର ଆଇନର 4 ଓ ବିସ୍ଫୋରକ ଦ୍ରବ୍ୟ ଆଇନର 5 ଦଫାରେ 276/2022 ନମ୍ବର ମାମଲା ରୁଜୁ କରାଯିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। OD 13E 8872 ରେଜିଷ୍ଟ୍ରେସନ ନମ୍ବର ବିଶିଷ୍ଟ ଅଟୋରିକ୍ସାଟିକୁ ମଧ୍ୟ ପୋଲିସ ଜବତ କରିଛି। ଗିରଫ ଯୁବକମାନଙ୍କ ମଧ୍ୟରୁ ଅନିଲ ନାୟକ ବିରୋଧରେ କୁମ୍ଭାରପଡ଼ା ଥାନାରେ 5ଟି ମାମଲା ଥିବାବେଳେ ସୋମନାଥ ସ୍ୱାଇଁ ବିରୋଧରେ 3ଟି ଓ ନବୀନ ସାହୁ ବିରୋଧରେ 3ଟି ମାମଲା ରହିଛି। ସେହିଭଳି ଶଙ୍କର ଦାସ ବିରୋଧରେ କୁମ୍ଭାରପଡ଼ା ଥାନାରେ ପୂର୍ବରୁ 1 ମାମଲା ଥିବା ପୋଲିସ ପକ୍ଷରୁ କୁହାଯାଇଛି। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ସୁକନ୍ୟା ଛାତ୍ରୀ ନିବାସରେ ଜଣେ ଯୁକ୍ତ 2 ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଏ ଦ୍ୱିତୀୟ ବାର୍ଷିକ ଛାତ୍ରୀ ଜଣକ ହେଲେ ସୁମିତ୍ରା ପଣ୍ଡା ଓ ତାଙ୍କ ଘର ବଳଙ୍ଗା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ। ଛାତ୍ରୀ ନିବାସର 12 ନମ୍ବର କୋଠରୀରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ ଅତିରିକ୍ତ ଏସ୍ପି ଓ ଟାଉନ୍ ଥାନା ପୋଲିସ ହଷ୍ଟେଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତା ଛାତ୍ରୀଙ୍କ ରୁମ୍ରୁ ପୋଲିସ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି। ଏ ସଂକ୍ରାନ୍ତରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ଜଣେ DSP ପାହ୍ୟାର ଅଧିକାରୀଙ୍କ ଦ୍ୱାରା ଏହି ଘଟଣାର ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ପବିତ୍ର ଦୀପାବଳି ଅବସରରେ ସ୍ୱର୍ଗଦ୍ୱାରରେ ସେବା ଯୋଗାଉଥିବା ସେବକମାନଙ୍କୁ ନୂତନ ପୋଷାକ ଓ ବାର୍ଷିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ସ୍ୱର୍ଗଦ୍ୱାର ସେବା ସମିତି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ସ୍ୱର୍ଗଦ୍ୱାର ସେବା ସମିତି ଅଧ୍ୟକ୍ଷ ସମର୍ଥ ବର୍ମା ମୁଖ୍ୟ ଅତିଥି ରୂପେ ଯୋଗଦେଇ ସବୁ ବାଧାବିଘ୍ନକୁ ଅତିକ୍ରମ କରି ସେବକମାନେ ସ୍ୱର୍ଗଦ୍ୱାରର ବିକାଶ କାର୍ଯ୍ୟରେ ସାମିଲ ହେବା ସହ ନିରବଚ୍ଛିନ୍ନ ଭାବେ ବର୍ଷ ତମାମ ଅତ୍ୟନ୍ତ ସହନଶୀଳ ଓ ଉତ୍ସର୍ଗୀକୃତ ଭାବେ ସେବା ଯୋଗାଉଥିବା ସମସ୍ତଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ସ୍ୱର୍ଗଦ୍ୱାର ଭଳି ପବିତ୍ର ସ୍ଥାନରେ କୌଣସି ପ୍ରକାରର ଗଣ୍ଡଗୋଳ ଓ ମାଦକ ଦ୍ରବ୍ୟ ସେବନ ଆଦୌ ହାଲକାରେ ନିଆଯିବ ନାହିଁ ବୋଲି ଜିଲ୍ଲାପାଳ କହିଥିଲେ। ଉପଜିଲ୍ଲାପାଳ ତଥା ସ୍ୱର୍ଗଦ୍ୱାର ସେବା ସମିତିର ଆବାହକ ସମ୍ପାଦକ ଭବତାରଣ ସାହୁ ସ୍ୱଚ୍ଛତା ପ୍ରତି ଅଧିକ ଧ୍ୟାନ ଦେବା ପାଇଁ ସେବକମାନଙ୍କୁ ପରାମର୍ଶ ଦେବା ସହ ଖୁବ୍ ଶୀଘ୍ର ସ୍ୱର୍ଗଦ୍ୱାରରେ ସିଙ୍ଗିଲ ୱିଣ୍ଡୋ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଡିଜିଟାଲ ପ୍ଲାଟଫର୍ମ ବ୍ୟବସ୍ଥା ଲାଗୁ ହେବ ବୋଲି ସୂଚନା ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଓ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଅନ୍ୟତମ ଅତିଥି ରୂପେ ଯୋଗଦେଇ ସେବକମାନଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ସେବା ସମିତିର ପରିଚାଳନା ସଦସ୍ୟ ସିଦ୍ଧାର୍ଥ ରାୟ ସମସ୍ତଙ୍କୁ ସ୍ୱାଗତ କରିଥିଲେ।
कार्यक्रम परिचालना करथिले स्वर्गद्वारा सेवा केन्द्रर मुख्य सेवक ब्रजकिशोर साहू, कनिष्ठ सेवक विश्वनाथ हरिचंदन, संतोष शेखर महांती, सुमंत कुमार मिश्र, राजेन्द्र कुमार दास। एहि अवसरें जिलापाल श्री वर्मा, संस्कार सेवक अभय नायक, बनु नायक, गंगू नायक, सुकांत नायक और गणेश मुखी को सेमानक उत्तम सेवा कार्य पुरस्कृत करने सह सेवा केन्द्रर प्रत्येक सेवक को वार्षिक प्रोत्साहन राशि एवं नूतन पोशाक प्रदान करथिले। सूचना योग्य जे स्वर्गद्वार वर्ष तमाम दिवारात्र सेवा कार्य पई स्वर्गद्वार सेवा केन्द्र प्रतिष्ठा करा जायछि एवं निरवच्छिन्न सेवा जोगाई देबा पई केन्द्र रे 100 रु ऊर्ध सेवक नियोजित होइछंती। स्वर्गद्वार सेवा समिति स्वर्गद्वार परिचालना भार नेबा परठारु एपर्यंत 32,000 ऊर्ध शव स्वर्गद्वार रे दाह करागलानि। उत्तम परिचालना व्यवस्था जोगु पूर्वापेक्षा अधिक शव स्वर्गद्वार को आसुछि। कार्तिक कृष्ण चतुर्दशी रे श्रीक्षेत्र रे अनुष्ठित होई जायछि काली पूजा। कोरोना जोगु 2 वर्ष धरि निराडंबर भावे काली पूजा पालन करा जायथिबा बेले ए वर्ष कटकणा हटिथिबारु बेस उत्साह उद्दीपनार सह काली पूजा करा जायछि। श्यामा काली पूजा उपलक्षे सहर रे थिबा शक्तिपीठ गुडीक होई उठिथिला चलचंचल। तांत्रिक विधिविधान अनुजाई श्यामा कालीक आवाहन आराधना ओ पूजा अर्चना करा जायथिला। बालीसाईर प्रसिद्ध बाटकाली मंदिर रे प्रतिवर्ष भली महा समारोह रे काली पूजा अनुष्ठित होई जायछि। देवींको प्रतिमा को आकर्षणीय बेश करा जिवा सह मंदिर को सुसज्जित करा जायथिला। बहु भक्त एही अवसर रे बाटकाली को दर्शन करबा संगे संगे धूप दीप ओ नैवेद्य अर्पण करथिले। बालीसाईर प्रसिद्ध शक्तिपीठ श्यामाकाली मंदिर रे मध्य आडंबर सहकारे काली पूजा करा जायथिला। देवींक विग्रह को विभिन्न पुष्पराजी रे बेश करा जायथिला। बहु भक्त एहि अवसर रे श्यामाकाली को दर्शन करथिले। कालिका देवी साहिर दक्षिण काली मंदिर रे मध्य प्रतिवर्ष भली श्यामाकाली पूजा करा जायथिला। बहु भक्त देवी को बेश दर्शन करथिले। दोलमंडप साहिर महामाया मंदिर रे मध्य पारंपरिक रीति रे अनुष्ठित होइतिला काली पूजा। देवी को विभिन्न अलंकार रे मंडित करा जायथिला। काली पूजा उपलक्ष्य करा जायथिला स्वतंत्र पूजा अर्चना। समस्तंग पई सुसंवाद। पुरी ब्रह्मगिरी रास्ता रे पुरी ठारु मात्र 3 किलोमीटर दूर सहर उपकंठ रे मनोरम परिवेश मध्यरे प्रतिष्ठित प्रभु आखंडलमणि को भव्य मंदिर आपनकु देव दिव्य अनुभूति। मंदिर प्रांगण रे एककालीन 2000 भक्त करि परिबे प्रसाद सेवन। विवाह व्रत निर्बंध जन्मदिन आदि मांगलिक कार्य तथा सभा समिति पई रहिछि समस्त सुविधा। तबे डेरी काहे कि शीघ्र जोगाजोग करंतु फोन नंबर 7978444931 अथवा 8917377084 कोइलाडा खड़ीपदा पुरी। ओडिया भाषा ओ जगन्नाथ संस्कृति परस्पर परिपूरक तथा एक ओ अभिन्न। प्राथमिक स्तर रु माध्यमिक स्तर पर्यंत छात्र छात्री मानंकु ओडिया भाषा रे शिक्षा दान बाध्यतामूलक हेबा उचित बोली भाषा सुरक्षा प्रतिष्ठान पक्षरु धन्वंतरी जयंती अवसर रे आयोजित मातृभाषार सुरक्षा शीर्षक आलोचना चक्र रे मत प्रकाश पाइछि। राणी सती भवन ठारे आयोजित एहि आलोचना चक्र रे अध्यक्षता करथिले डॉक्टर बलराम दास, डॉक्टर प्रमोद कुमार दळई, अध्यापक सर्वेश्वर षडंगी, गवेषक मदन मोहन महापात्र, रंकनाथ सेठी, प्रतिभा त्रिपाठी, ज्योतिर्विद अनाम चंद्र साहू और मंजुश्री मिश्र प्रमुख आलोचन भाग नहीं ओडिया भाषार प्राचीनता और शब्द संभार संपर्क में उल्लेख करने संगे संगे ओडिया भाषा को प्रशासनिक भाषा कहने दृढ़ दावी करते सरकार एथप्रति दृष्टि नदे जन आंदोलन सम्मुखीन होते वक्ता मैंने चेतई कार्यक्रम संयोजना करते शिव सुंदर मिश्र, शरत चंद्र साहू, सदाशिव मिश्र, इंजीनियर केशव चंद्र पात्र, सुरेश पटनायक, प्राध्यापक प्रमोद कुमार पंडा, विचित्र रंजन महापात्र, प्रभात चंद्र रथ,
ଆଶାଲତା ପ୍ରଧାନ, ଦାଶରଥୀ ମହାପାତ୍ର, ବିଜୟ ଛାଟୋଇ, ରତିକାନ୍ତ ପ୍ରତିହାରୀ, ହେମାଙ୍ଗିନୀ ମହାନ୍ତି, ଜୁପିଟର ଦାସ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା ଓ ଦିନର ଅଧିକାଂଶ ସମୟ ମେଘୁଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ସାମୁଦ୍ରିକ ଝଡ଼ ସିତ୍ରଙ୍ଗ ବାଂଲାଦେଶ ଆଡ଼କୁ ମୁହାଁଇଛି। ମଙ୍ଗଳବାର ସକାଳେ ଏହା ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ମେଘୁଆ ପାଗ ଲାଗି ରହିଥିବା ବେଳେ ମଙ୍ଗଳବାର ଦିନ 6ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ଗଭୀର ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଥିବା ବେଳେ ବନ୍ଦରମାନଙ୍କରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 24.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 70% ଥିବା ବେଳେ ଅପରାହ୍ନରେ 66% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।